ଆମେ ପହଞ୍ଚାନ୍ତି ତା'ପରେ ଉପରେ ପଳାଇଛି ତ ସେମାନେ ପସନ୍ଦ ଏଠାରେ ବହୁତ ସୁବିଧା ଅଛି ହାତ ଧୋଇବା ପାଇଁ ଆଉ ପାଖରେ ଚାରି ସିଟ୍ ଲାଗିଛି ତ ଅର୍ଡ଼ର ଦେବା ଦେଖିବା କ'ଣ ତ ବର୍ତ୍ତମାନ ମିଲ୍ ଅର୍ଡ଼ର କରିଦେଇଛି କେବଳ ସାଧା କାହିଁକିନା ଆଜି ରଥଯାତ୍ରା ତ ସାଧା ମିଲ୍ ଖାଇବା ଆମେ ତିନିଟା ମୁଁ ମିଲ୍ ଅର୍ଡ଼ର କରିଦେଇଛି ଏବେ ଜଣେ ନୂଆ ଗେଷ୍ଟ ଜଣେ ନୂଆ ଗେଷ୍ଟ ମୋତେ ପଚାରୁଛନ୍ତି ଆଉ ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ମୁଁ ହଁ ଠିକ୍ ଅଛି ଦିଦି ଅଛି ଆମର ଦିଦି ଫାଇନାଲ୍ ନେଇକି ପଳାଇଥିଲେ ହାଏ ନମସ୍କାର ଜିତୁ ସଞ୍ଜୟ ଲିପ୍ସା ଏକ୍ସପ୍ରେସ୍ ତ ଆଜିର ଭିଡ଼ିଓଟି ବହୁତ ଭଲ ହେଇଛି ଆପଣମାନେ ଦେଖିବେ ଫାଷ୍ଟ ଓ ଲାଷ୍ଟ ମାନେ ଦେଖିବେ ତ ଯେଉଁମାନେ ଚ୍ୟାନେଲ୍କୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ ପାଖରେ ଥିବା ଘଣ୍ଟା ଚ୍ୟାନେଲ୍କୁ ଦେବେ ତ ଆଜି କ'ଣ ଆଜି ରଥଯାତ୍ରା ତ ସମସ୍ତେ କି ମୋର ହାପି ରଥଯାତ୍ରା ଏବଂ ଅନେକ ଅନେକ ଅଭିନନ୍ଦନ ଶୁଭେଚ୍ଛା ତ ବର୍ତ୍ତମାନ ଆମେ ବାହାରିଛୁ ବୁଲିବାକୁ ଯାଉଛୁ ତ ଏବେ ସଞ୍ଜୁ ଭାଇ ରେଡ଼ି ହେଇଯାଇଛନ୍ତି ଏବେ ଝିଅକୁ ନେଇକି ତ ବର୍ତ୍ତମାନ ଆମେ ବାହାରୁ ଏବେ ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ପେଟ୍ରୋଲ୍ ପମ୍ପ ପହଞ୍ଚାଇଛୁ ତ ଏଠି ଆମେ ପାଣି ପିଇଲୁ ବହୁତ ବଢ଼ିଆ କୋଲ୍ଡ ପାଣି ହେଉଛି ଏଠି ପାଣି ପିଇକି ଏବେ ଗାଡ଼ି ଅଛି ସେଠି ପେଟ୍ରୋଲ୍ ପମ୍ପ ଯିବା ଫାଇନାଲ୍ରେ ତେଲ ଭରା ହେଇଛି 210 ଦେଖିବା କେଉଁ ପାଣି ଯାଉଛି ଫାଇନାଲ୍ରେ ପହଞ୍ଚି ଯାଇଛୁ ତ ଏଇଟା ସେ ପାର୍କ ଯିବା ରାସ୍ତା ତ ଏ ରାସ୍ତାରେ ଆମେ ଯିବୁ ଏବେ ଫାଇନାଲ୍ ପହଞ୍ଚାଇଛୁ ଏସବୁ ଗେଟ୍ ବନ୍ଦ ଅଛି ପୁରା ଶୁନଶାନ ଏରିଆ ଏସବୁ ଦେଖ ଆପଣମାନେ ସବୁ ଦେଖିପାରୁଛନ୍ତି ତ ବର୍ତ୍ତମାନ ଏ ରାସ୍ତା ଦେଇକି ଆମେ ଆସିଲୁ ଏବେ ଏଠି ବୋଉ ଯାଏ ସଞ୍ଜୁ ଲିପ୍ସା ପ୍ରତ୍ୟେକ ସବୁ ବସନ୍ତି ସବୁ ପାର୍କ ବୁଲିବାକୁ ଆସିଥିଲୁ କାହିଁକିନା ପାର୍କ ବନ୍ଦ କେବଳ ବନ୍ଦ ନାହିଁ ତ ଏବେ ଟାଇମ୍ ଆସିକି 11:50 ହେଲାଣି ତ 3:00 ଖୋଲା ହେଉଛି ତ ଆମର ବହୁତ ମନ ଦୁଃଖ ହେଇଗଲା କାହିଁକିନା ବନ୍ଦ ଅଛି ନା ଏବେ ବର୍ତ୍ତମାନ ପାଇଁ ବନ୍ଦ ଅଛି ତ ସମସ୍ତଙ୍କର ସବୁ ମନ ଦୁଃଖ ହେଇଗଲା ଟିକେ ବୁଲିକି ଏନ୍ଜୟ କରିକି ଯାହା ଅଛି ତ ସେସବୁ କିଛି ହେଇପାରେନି ପ୍ରତି ସେ ବୁଲିଥାନ୍ତା ଟିକେ ଲୋକସଭା ମାମଲା ଟିକେ ବୁଲିଥାନ୍ତା ଟିକେ ବହୁତ ଦିନ ବାଦ ଆମେ ଆସିଛିନା ପାର୍କ ତ ବହୁତ ମନ ଦୁଃଖ ସମସ୍ତଙ୍କର ମନ ଦୁଃଖରେ ଫେରିଲୁ କିଛି ତ ଏବେ ଖାଇନେବା ତ ଫାଇନାଲ୍ ଡବା ଢାବା ଭିତରେ ପହଞ୍ଚାଇଛୁ ହୋଟେଲ ପାଖରେ ହୋଟେଲ ଆମର ହୋଟେଲ ତ ହୋଟେଲ ଭିତରକୁ ଯିବା ଏବେ ଫାଇନାଲ୍ ପହଞ୍ଚାଇଛନ୍ତି ଏଠାରେ ବହୁତ ସୁବିଧା ଅଛି ହାତ ଧୋଇବା ପାଇଁ ଆଉ ପାଖରେ ଚାରି ସିଟ୍ ଲାଗିଛି ତ ଅର୍ଡ଼ର ଦେବା ଦେଖିବା କ'ଣ ତ ବର୍ତ୍ତମାନ ମିଲ୍ ଅର୍ଡ଼ର କରିଦେଇଛି କେବଳ ସାଧା କାହିଁକିନା ଆଜି ରଥଯାତ୍ରା ତ ସାଧା ମିଲ୍ ଖାଇବା ଆମେ ତିନିଟା ମୁଁ ମିଲ୍ ଅର୍ଡ଼ର କରିଦେଇଛି ଏବେ ଜଣେ ନୂଆ ଗେଷ୍ଟ ଜଣେ ନୂଆ ଗେଷ୍ଟ ମୋତେ ପଚାରୁଛନ୍ତି ଆଉ ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ମୁଁ ହଁ ଠିକ୍ ଅଛି ଦିଦି ଅଛି ଆମର ଦିଦି ଫାଇନାଲ୍ ନେଇକି ପଳାଇଥିଲେ ତ ମିଲ୍ସ ଅଛି ଏଠି ସାଲାଡ୍ ଚିପ୍ସ ଡାଲମା ସମସ୍ତେ
ଭିତରେ ଖାଇବା ସାହାଯ୍ୟ ତ ବର୍ତ୍ତମାନ ଏଠୁ ବାହାରୁ ଏବେ ତ ସକାଳେ ଗଲାଣି ଏବେ ବହୁତ ସଞ୍ଜୁ ବି ଆଗେ ପଳେଇଗଲାଣି ଆପଣ ମାନେ ସବୁ ଦେଖିବେ ସବୁ କାଲି ସାହାଯ୍ୟ ଲାଙ୍ଗୁଏଜ୍ କାରଣ ଏଠି ରୋଡ଼ ସାଇଡ଼୍ରେ ହୋଟେଲ୍ଟା ଅଛି ତ ଯିଏ ଆସିଲେ ଗାଡ଼ି ରୋଡ଼ ସାଇଡ଼୍ ଛିଡ଼ା କରିକି ଆପଣଙ୍କର ଖାଇବା କହୁଛନ୍ତି ସମସ୍ତେ ରେଡ଼ି ହେଇଛନ୍ତି ତ ଖରାପ ବହୁତ ଯାଉଛି ତ ଚଷମାଟା ମୁଁ ଲଗେଇଛନ୍ତି ନହେଲେ ଆଗେ ଯେଉଁ ବଡ଼ ଗାଡ଼ି ଆସୁଛି ଡଷ୍ଟ ଉଡ଼ିକି ଆଖିରେ ପଡ଼ିଛନ୍ତି ତ ମୁଁ ଦେଖିନିଅ ସାର୍ଟ ହେଲେ ଫୁଲ୍ ଲଗେଇଦେଇଛି ଖରା ଗରମରେ ଖରା ତ ଗରମ ହୁଏ ତ ଖରା ବେଶୀ ତାତି ଯାଏ ଦିଅ ବର୍ତ୍ତମାନ ଏଠୁ ବାହାରୁ ଆମେ ଏଠୁ ବାହାରିଲୁ ଏବେ ଖରାପ ହେଇଗଲା କି ପହଞ୍ଚିଯାଇଛନ୍ତି ବଡ଼ମା ଘରେ ତ ଦେଖିନିଅନ୍ତୁ ଫାଷ୍ଟ ବ୍ଲକରେ ତ ଦେଖିଥିବେ ତ ଆଉଥରେ ଦେଖିନିଅନ୍ତୁ ଘୁମେଇକି ଜଣେ ଗଲା ଆମର ଏବେ ଦେଖିଦିଅନ୍ତୁ ତ ବହୁତ ଘରଟା କଲର ଫଲ ମାରି ବହୁତ ଚାକା ଚାକ କରିଦେଇଛନ୍ତି ଦେଖିଦିଅନ୍ତୁ ପୁରା ଚାକା ମାର୍କ ଜେଜେମା ବୋଇଛି ନମସ୍କାର ତମେ ଏଠି ଚାକ ଚାକ କରୁଛ କି ମୁଁ ଜାଣିନଥିଲି ଘର ଆସି ପହଞ୍ଚାଇଛି ସମସ୍ତଙ୍କ ଡ୍ରେସ୍ ଗୁଡ଼ା ଚେଞ୍ଜ କରୁଛନ୍ତି ମୁଁ ବି ଡ୍ରେସ୍ ଚେଞ୍ଜ କରିକି ଗୋଟେ ଟାୱେଲ୍ଟେ ପିନ୍ଧିକି ବସିଛି ଟାୱେଲ୍ ପିନ୍ଧିକି ବସିଛି ତ ବହୁତ ଗରମ ଲାଗୁଛି ଆଉ ଏଠି ମୂର୍ତ୍ତି କ'ଣ କରୁଛନ୍ତି ଚିନ୍ତା କରିକି ବସିଛନ୍ତି ତ ଘର ଯେମିତି ପହଞ୍ଚାଇଛନ୍ତି ସମସ୍ତେ ଛାନି ଛାନି କରି ପାଇଁ ନାହିଁ ଆମେ ଆସିଲି ରଥଯାତ୍ରା ଦେଖି ବୁଲିବାକୁ ଆସିଥିଲୁ ତ ଡାଇରେକ୍ଟ ସଡ଼ରେ ପଳେଇ ଆସିଲେ ତ ସେମାନେ ଦେଖିକି ଛାନି ଆମର କ୍ୟାମେରା ସାମ୍ନା ଆସିବା ପାଇଁ ବାରି ଆଡ଼େ ପଳେଇଗଲା ବର୍ତ୍ତମାନ ବାରି କ୍ୟାମେରା ସାମ୍ନା ଆସୁନାହିଁ ତ ବୋଉ ମା ହେଡ଼େ ଚୁଲି ଲଗଉଛି ଖାଇବା ତ ଆମେ କହିନଥିଲୁ ସଡନ୍ ପହଞ୍ଚିଗଲୁ ତ ସେଥିପାଇଁ ଖାଇବା ପାଇଁ ନଥିବ ବୋଲା ଖାଇବା ନାଇଁ ଦେଲୁ ମା ଖାଇବା ନାଇଁ ଦେବି ତ ସେଥିପାଇଁ ଚୁଲି ଲଗଉଛ ତ ଏଠି ସମସ୍ତେ ବସିଛନ୍ତି ମା ହେରି ବହୁତ ସେପଟେ ବସିଛନ୍ତି ମା ଏଠି ପାଣି ରଖୁଛନ୍ତି ବାସନ ବାସନ ସବୁ ଧୁଆଧୁଇ କରୁଛନ୍ତି ତ ଆମେ ଯାଇ ଗୁଡ଼ା ଧୁଆଧୁଇ ହେଇଯାଏ ଟିକେ ଏଠି ପାଣି ଅଛି ମୁଁ ବହୁତ ଦୂର ଆସିଲା ନା ସୁ ଲଗେଇ ଆସିଥିଲି ଗୁଡ଼ର ମାନେ ବାସନ ସେଥିପାଇଁ ଭଲସେ ଟିକେ ଧୋଇ ହେଇଯିବ ତ ଫାଇନାଲି ଘୋଡ଼ା ହାତ ଧୁଆ ଦେଇଛି ମୁହଁ ବି ଧୋଇଦେଇଛି ଦେଖିଦିଅନ୍ତୁ ଯଦି ବି ଟିକେ ପସନ୍ଦ ହେଲେ ଲାଇକ୍ କରିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବେଲ୍ ଆଇକନ୍ ପ୍ରେସ୍ କରି ଘଣ୍ଟା ଚିହ୍ନକୁ ଦେବେ ସାର୍ ତ ଆଜିର ଭିଡ଼ିଓ ଏତିକି ରହିଲା ନମସ୍କାର ଜୟ ଜଗନ୍ନାଥ ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା ବାଏ ବାଏ।